ଏଇଟା ଆମେ ଯିବାର୍ କେ ବାହାରିଲୁ ନ ଗାଁକେ ବର୍ଷା ଜୁହାର ଜୟମା ସମଲି ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁଁ। ତ ଆଜିକା ଦିନ ଇଟା ନିକେ ରହିବାରେ ଆଉ ଇଟା ନିକେ ରହିବାର ଦିନର ଭିଡ଼ିଓ ଏ। ବାକି ଇ ଭିଡ଼ିଓଟା ମୁଇଁ ପାଞ୍ଚ ଥର ଦେଲି ନ, ପାଞ୍ଚ ଥର ଇ ବ୍ଲଗ୍ଟା ଗଲାନ, ଆଉ ମୁଇଁ ସେଟାକେ ଫେର୍ ଡିଲିଟ୍ କରିଦେଉଛେଁ। କାଁ ହେଲେ କି ମୁଇଁ ଜାଣିନି ପାର୍ବାର୍ କପିରାଇଟ୍ ହେଇଯାଉଛେ, କାଁଥିର୍ଲେ କାଣା କପିରାଇଟ୍ ହେଇଯାଇଛେ କିଛି ଜାଣିନି ପାର୍ବା। ବେଲେ ଭାବିଦେନୁ ଗୁଟେ ଭିଡ଼ିଓକେ ମୁଇଁ ପାଞ୍ଚ ଥର ଛାଡ଼ି ସାରିଲି ନ, ଆଉ ସେଟା ଯଦି କପିରାଇଟ୍ ହେଇଯାଉଛେ ତ ସେଟା ଫେର୍ ନିକେ ଏଡ଼ିଟ୍ କରିକରି ବେଲେ ପାଞ୍ଚ ଥର ଗୁଟେ ଭିଡ଼ିଓ ପଛେ ଏଡ଼ିଟ୍ କଲି ନ, ପୁରା ଘାଣ୍ଟି ହେଇଗଲି ନ ଇ ଗୁଟେ ଭିଡ଼ିଓକେ ତାର୍ ମାନେ। ତ ଗୁଟେ ଗୁଟେ ଭିଡ଼ିଓ ପଛେ ନିକେ ବହୁତ ଇଟା ପଡ଼୍ସି, ସବୁ ଭିଡ଼ିଓରେ ତ ହେନ୍ତା ପରିଶ୍ରମ ଥିସି ଏକା ଭିଡ଼ିଓ ଦଶ ମିନିଟିଆ ଭିଡ଼ିଓଟେ ହେଇଥିବା ତାର୍ ପଛର ପରିଶ୍ରମଟା ନି କହୁନ ନ। ତ ଇ ଭିଡ଼ିଓ ଲାଗି ନିକେ ପାଞ୍ଚ ଥର ମୁଇଁ ଯଦି ଦେଇ ସାରିଲି ନ, ଆଉ ସେଟା ଯଦି ଫେର୍ କପିରାଇଟ୍ ଆସିଛେ ଆଉ ସେଟା ଫେର୍ ମୁଇଁ ଡିଲିଟ୍ କରିକିରି ଏଡ଼ିଟ୍ କରିକିରି କଲା ବେଲେ ଆଉ ଇଆଡ଼େ ଯେ ମୋର ଭିଡ଼ିଓ ମାନେ ଫେର୍ ବହୁତଟେ ରହିଗଲାନ। ଏଇଟା ତ ଆଘରଟା ଦେଖୁନ୍ ରବିବାର ଆରୁ ସୋମବାର ଦୁଇ ଦିନର ଭିଡ଼ିଓ ଏଇଟା ଦିନିକି ଦେଇ ଦେଇଛେଁ। ବେଲେ ପୁଅଜନ୍ତିଆଟା ଦୁବ ଛୁଆ ଦିନରଟା ସବୁ ଅଛେ ଥାଏ, ହେଟା ମାନେ ଫେର୍ ଗୋଟେ ଗୋଟେ କରି ଆସ୍ବା। ଆଉ ଇଟା ମୁଇଁ ଟିଭି ଲଗେଇଥିଲି ଆଉ ସେ ସଙ୍ଗ୍ ପଲେଇ ଆସିଥିଲା କି କେନ୍ତା କାଣା ହେଇଥିଲେ ଭେଲ କପିରାଇଟ୍ ହେଇଯାଇଥିବା, ନହେଲେ ଭଏସ୍ ଓଭର୍ ଦେଲା ବେଲେ ବାବୁ ଦେଖୁଥିଲା ମୋବାଇଲ୍ ଦେଖୁଥିସି ତ ସେଥିରେ ସଙ୍ଗ୍ ସଙ୍ଗା ପଲେଇ ଆସିଥିବା, ହେଇଥିଲେ ଭେଲ କପିରାଇଟ୍ ହେଇଯାଇଥିବା ବୋଲି ଭାବିଲି। ଆଉ ଏଇଟା ଫେର୍ ମୁଇଁ ନୂଆଟି ତାର୍ ମାନେ ଭଏସ୍କେ ସବୁ ମ୍ୟୁଟ୍ କରିକରି ସାଉଣ୍ଡ ଯେନ୍ଟା ଭଏସ୍ ଓଭର୍ ଦେଇଥିଲି କି ଯେନେ ସଙ୍ଗ୍ ସଙ୍ଗା ବସିଲା ସବୁ ଏଇଟା କରିକରି ଫେର୍ ନୂଆଟି ଷ୍ଟାର୍ଟ କରିଛେଁ। ତ ହେଟା ତ ସକାଳୁ ନିକେ କାମଧାମ ସାରିକରି ଦ୍ୱିପହରେ ଟିକେ ଶୁଇସୁଁ, ରବିବାର ଦିନେ ନି ଶୁଇନ। ଆଉ ଏଇଟା ମୁଇଁ ମାର୍କେଟ୍କେ ଯିବାର୍କେ ବାହାରିଥିଲି ପୁଜୁନ୍ତିଆର ଏଇଟା ଶାଢ଼ୀ ସୁଢ଼ା ଘିନି, ତ ହେଟା ଆମେ ପଲେଇ ଆସିଥିଲୁ, ଏଇଟା ଅପ୍ସରା ଜନ୍କେ ପଲେଇ ଆସିଥିଲୁ ବାବୁର ସାର୍ଟ ପ୍ୟାଣ୍ଟ ଟିକେ ଘିନ୍ବାର୍ ଲାଗି। ତ ଏଇଟା ସାର୍ଟ ପ୍ୟାଣ୍ଟ ତାର୍ ଦେଖାଦୁଖି କରୁଥିଲୁ ଇନେ, ଆଉ ଏଇଟା ଇହାଦେ ଯେନ୍ ସାର୍ଟ ମାନେ ନି ଦେଇଥିଲି କେଁ, ଏଇଟା ଖାଲି ମୁଇଁ ଦେଖିଲି ନ, ବାକି ନି ଆନି ଏ ସାର୍ଟ ମାନେ ଅଲଗାଟା ମାନେ ଆଣିଛେଁ। ସେ ଯେନ୍ତାଟା ପିନ୍ଧି ପାର୍ବା, ବାବୁ ଟିକେ ଢିଲା ଢୁଲିଟା ପସନ୍ଦ କର୍ସି, ଆଉ ଏନ୍ତାଟା ମାନେ ନି ଇଟା ଟିକେ ପିନ୍ଧ୍ସି, ବାକି ହେତ୍କି ଟିକେ ତାର୍ ପସନ୍ଦ ନି। ତ ମୁଇଁ ଇଥର ନିକେ ତାର୍ ଲାଗି ପୁରା ନୁରି ନୁରା କରି ଆଣିଛେଁ ସେ ଯେନ୍ତାଟା ପିନ୍ଧି ପାର୍ବା। ତାର୍ପରେ ଇଟା ଆମେ ମିଠା ଦୋକାନ୍କେ ପଲେଇ ଆସିଲୁ, ରାଜମନ୍ଦିର୍କେ ଆସିଥିଲୁ। ଆଉ ଇନେ ବାବୁ ନିକେ ରାବଡ଼ି ଆଉ କାଣାକା ଦୋସା କାଣା ଖାଇମି ବୋଇଲା, ତ ପଲେଇ ଆସିଲୁ ଆଉ ଏଇଟା ଖାଉଥିଲା। ଇନୁ ଖାଇ ପିଇ ସାରିଲା ମୁଇଁ ଯେ ଶାଢ଼ୀ ସୁଢ଼ା ଘିନ୍ବାର ଅଛେ, ତ ନି ଘିନ୍ବାର ଥାଏ ତାହାକି ଇନେ ଖୁଇ ଖୁଆ କରି ଫେର୍ ମୁଇଁ ଶାଢ଼ୀ ସୁଢ଼ା ଘିନିଯିମି, ତାର୍ ସାର୍ଟ ପ୍ୟାଣ୍ଟ ପହଲା ଘିନିକିରି ପଲେଇ ଆସିଲୁ। ଆଉ ସେଦିନର ଭିଡ଼ିଓ ଯେନ୍ ଦିନଟା ସେଦିନେ ଇଟା ଭଏସ୍ ଓଭର୍ ଦେବ କି ଭିଡ଼ିଓ ଏଡ଼ିଟ୍ କର୍ବ ବେଲେ ଟିକେ ସୁରସୁରା ପଡ଼୍ସି, ହେଲେ ଆଉ ବେଶୀ ଦିନ ଗଲେ ଫେର୍ ସୁରସୁରା ପଡ଼େନି। ତ ଏଇଟା ଫେର୍ ମୁଇଁ ନିକେ ରହିଗଲାନ ଭିଡ଼ିଓ ବେଲି ରବିବାର ଦିନଟା, ଆଉ ଆଜି ଏଇଟା ସବୁ ସେଟିଂ କରିକରି ଦେସି ବେଲି। ଆଜି ବି ଭିଡ଼ିଓଟା ଯାଇଥିଲା, ବାକି ସେଟା ଫେର୍ କପିରାଇଟ୍ ହେଇଗଲା। କାଲି ଫେର୍ ଦୁଇ ଥର ଦେଇଥିଲି, କାଲି ବି କପିରାଇଟ୍ ହେଇଗଲା। ଆଉ କପିରାଇଟ୍ ହେଇଗଲା ଏତେ ପରିଶ୍ରମ କରିଥିବ ଭିଡ଼ିଓ କପିରାଇଟ୍ ହେଇଗଲା କାଣା ଏ, ତ ହେଥିଲେ ଫେର୍ ଡିଲିଟ୍ କରିଛେଁ। ଇଆଡ଼େ ମୋର ନେଟ୍ ବି ସରୁଛି ଆଉ ଇଆଡ଼େ ଭିଡ଼ିଓ ବି ଯାଉଛି, ସେଟା କିଛି କାମ ନି ଦେବା। ଆଉ ଚାରି ଦିନ ହେଲା ହେଥିଲେ କିଛି ଭିଡ଼ିଓ ବି ଯିବାରନି କି, ଗୋଟେ ଭିଡ଼ିଓ ତ ଏନ୍ତା ଘାଣ୍ଟି ହେଇଛେଁ ଗୁଟେ ଭିଡ଼ିଓ ପଛେ ଆଉ କାଣା କି। ତ ଏଇଟା ମାର୍କେଟ୍ ପତର କରିକରି ନିକେ ପଲେଇ ଆସିଲି, ଆଉ ମୋର ମୁଡ଼୍ ପୁରା ପେନ୍ ହେଇଯାଉଥିଲା ବହୁତଟେ, ଦ୍ୱିପହରେ ଟିକେ ଶୁଇନି ଆଉ ଇଆଡ଼ୁ ସିଆଡ଼ୁ ଦୋକାନ ହେଇକରି ମୁଡ଼୍ ମୋଡ଼ା ଦୁଃଖେଇ ଗଲା। ତ ଆମେ ଦେଖୁନ୍ ସାଢ଼େ ଚାର୍ ବଜେ ଘରୁ ଯାଇଥିଲୁ, ଏଇଟା ଆସିଲା ବେଲେ ପୁରା ସାଢ଼େ ଛଅ ଏନ୍ତା ହେଇଗଲା। ତ ଆସୁନ୍ ସାର୍, ଏଇଟା ମୁଇଁ ଚା ଟିକେ ଫାଷ୍ଟ ବନାଲି, ମୁଡ଼୍ଟା ଦୁଃଖଉଥାଏ ଆଉ ମୋର ମୁଡ଼୍ ଦୁଃଖାଲେ କି ନାଇଁ ମୋର ମନଟା ଚାକି ଯାଏସି। ତ ଇଆଡ଼େ ଏଇଟା ମୁଇଁ ଚା ବସେଇଛେଁ, ଆଉ ବାବୁ ଯିଏ ନିକେ ବାବୁକେ ଟିକେ ଫ୍ରେଶ୍ କରିଦେଲି ବାହାରୁ ଆସିଛେ ବୋଲିକରି, ସେ ତାର୍ ବସିଛେ କାଣା କାଣା ଧରିକିରି, ତାର୍ ଖାତା କଲମ ଧରିକିରି ବସିଛେ। ଆଉ ମୁଇଁ ଯେଇଟା ସବୁ ଟିକେ ଟିକେ ବାହାର କରିଛେଁ, ନମକିନ୍ ଜିନିଷ୍ ମାନେ ଟିକେ ଟିକେ ଚାରେ ଖାଇମୁ ବୋଲି ବ୍ରେଡ଼୍ ଦୁଇଟା ବାହାର କରିଥିଲି, ମୁଇଁ ଗୋଟେ ଖାଇମି ଆଉ ବାବୁ ଖାଇଲେ ଖାଇବା, ନହେଲେ ଆଜ୍ଞା ଖାଇବି। ତ ଏଇଟା ଚାଚୁ ଟିକେ ପିପୁଆ କରି ପଛେ ଯେ ରୁଟି ରୁଟା କର୍ମି, ଆଉ ଇ ଭିଡ଼ିଓଟା ଫେର୍ କିଛି ନି ହେତା ବେଲେ ହେତାରି ବୁଆ, ନହେଲେ ନି କହୁନ ନ। ଇଟା 6 ଥର ଏଡ଼ିଟ୍ କରୁଛେଁ ଗୁଟେ ଭିଡ଼ିଓ କି ଆଜି। ଆଉ ଇଟା ନିକେ ବାବୁ ପାଖେ ଟିକେ ବସିଛେଁ, କଲର୍ କରୁଛୁଁ, ସେ ଗୁଟେ ସାଇଡ୍ କରୁଛେଁ, ମୁଇଁ ଗୋଟେ ସାଇଡ୍ କରୁଛେଁ। ବୋର୍ ହେଇଯାଏସି ଘାଗା ନିଜେ କେତେ ହେଲେ ଏକଲା ଇଟା କାଣା କର୍ବା, ତ ତାର୍ ପାଖେ ଟିକେ ଇଟା ମୁଇଁ ଟାଇମ୍ ଦଉଛେଁ, ପଛେ ରୁଟି ରୁଟା କର୍ମି ନ, ଆରାମ୍ସେ ଟାଇମ୍ ତ ଅଛେ ଲାଗୁଛେ। କିଏ ଫାଷ୍ଟ ହେବା ଦେଖମା, ହଁ ମୁଇଁ ତ ବାନାନା କମ୍ପ୍ଲିଟ୍ କରିସାରିଲି ନ, ତୁ ବସ୍ କରିଛୁ ବସ୍ରେ ସ୍କାଏ କଲର୍ ଆଉ ଏଇଟା କହ।
ରୁଟି କରମି ଯାସି ବୋଲି ଯେ ମମି ପହିଲା ମୋର ସାଙ୍ଗେ ଟିକେ କଲର୍ କର ବେଲା ତମେ ଗୋଟେ ସାଇଡ଼୍ ଆମେ ଗୋଟେ ସାଇଡ଼୍ କି ଫାଷ୍ଟ ହେବା ଦେଖମା ବୋଲୁଛି ଆଉ ତାହାକେ ଫାଷ୍ଟ କରାବାର ଲାଗି ଏକା ମୁଇଁ ଟିକେ ନିକେ ଆରାମରେ କଲେ କଲେ କରୁଥିସି ଆଉ ମୁଇଁ ଯଦି ଫାଷ୍ଟ ଗଲି ବେଲେ ଫେର୍ ରଡ଼ବା ସେଥିର୍ ଲାଗି ତାର ମୋର ପୁରା ବୁଝେଇ କରି ଟିକେ ନିଗାଲା ବାଗି ମୁଇଁ ବି ଥିସି ଆଉ ଏଇଟା ଚିନି କେ ଦୁଇ ଦିନର ଭିଡ଼ିଓ ଦିନେ କି ଯିବା ଏଇଟା ରହିବାର ସୋମବାର ଦୁଇ ଦିନର ଭିଡ଼ିଓ ଥରେ କି ଦେଇଛେ ଆଉ ଯାହା ସାମାନ ସୁମନି ନିଛେ କେ ମାର୍କେଟ ହି ଯାଇଥିଲି ତ ଏଇଟା ପଛକା ଦେଇ ଦେମି ଦେଖିବେ ଏଇଟା ପଛକା ଦେଇ ଦେଇଛେ କାମ ଧାମ ଟିକେ କରି କୁରା ଦେଇ କରି ପଛକା ଦେଖିଛେ ଶାଢ଼ୀ ସୁଢ଼ା ଯେ ନାଇଁଛେ ତ ଭିଡ଼ିଓ କି ଲାଷ୍ଟ ତକ ଦେଖୁଥାଉନ ଆପଣ ମାନେ କେନ୍ କେନ୍ଟା ଇଞ୍ଛେ ଯେ ସବୁ ଦେଖାମି ତ ଏଇଟା ଦେଖୁନ୍ ଏଇଟା ନିକେ ଶାଢ଼ୀ ଇଞ୍ଛେ ମା ସାନମାର ଲାଗି ଦୁଇଟା ଶାଢ଼ୀ କଟନ୍ ଏଇଟା ଆଉ ଏଇଟା କରିସ୍ମା କଟନ୍ ଆଉ କାଲି କେନ୍ଟା ଇଞ୍ଛେ ବୋଲିନି ଯେନ୍ଟା ଭଲ ଲାଗ୍ବା ନେବି ତ ଏଇଟା ଗୋଟେ କଟନ୍ ଏଇଟା ଦେଖୁନ୍ ଆଉ ଦୁଇଟା ସମାନ ସମାନ କଲର୍ ଟାଇପ୍ର ଅଛି ପୁରା ସମାନଟା ଆନମି ବୋଲି ଭାବିଲି ବାକି ସେମ୍ଟା ପୁରା ନି ମିଳିଲା ପ୍ରିଣ୍ଟ ତାର ମାନେ ସମାନ ଥିଲା ସେ ଫୁଲ ଫୁଲା ବେଲେ ଆନମି ବୋଲି ଭାବୁଥିଲି ସମାନଟା ନି ମିଳିଲା କଲର୍ ଟିକେ ସମାନ ଟାଇପ୍ର ଅଛି ବାକି ଦୁଇଟା ଏକା କରିସ୍ମାର କଟନ୍ ଗୋଟେ ଏନ୍ତା ଅଛି ଦେଖୁନ୍ ଆଉ ଆରଟା ବି ଅଲଗା ଟାଇପ୍ର ଅଛି କଲର୍ ଏକା ଆଉ ଗୋଟେ ଯେ ଇଟା ଆଉ ଏତାର କାନି ନିକେ ଏନ୍ତା ଅଛି ବ୍ଲାକ୍ ଅଛି ଏଇଟା ତ ବଡ଼ି ପିଙ୍କ କଲର୍ ଗ୍ରୀନ୍ କଲର୍ ଏଇଟା ସବୁ ମିଶିକରି ଅଛି ବ୍ଲୁ କଲର୍ ଏତାର କାନିଟା ବି ବଢ଼ିଆ ଲାଗୁଛି ବ୍ଲାକ୍ କଲର୍ରେ ତାର କାନିଟା ଦେଇଛି ଆଉ ଦୁଇ ଶାଢ଼ୀ ଏକା ମୋତେ ବଢ଼ିଆ ଲାଗ୍ଲା କରିସ୍ମାର କଟନ୍ ତୁଲସୀ ଆନମି ବୋଲି ଭାବୁଥିଲି ବାକି ତୁଲସୀ ଟିକେ ମୋଟା ପଡ଼ସି ବାକି ତୁଲସୀର ଗୋଟେ ଏଇଟା ଯେନି କେ ଯେତେ ଦିନ ତକ ପିନ୍ଧ ତାର କଲର୍ କିଛି ବି ଏଇଟା ନେଇ ହୁଏ ଟିକେ ମୋଟା ପଡ଼ସି ବାକି କଲର୍ ତାର କେବେ ଇଫେକ୍ଟ ନେଇ ହୁଏ ବଢ଼ିଆ ରହିସି ପୁରା ଆଉ କରିସ୍ମା ଯେ ଆରାମରେ ପିନ୍ଧି ହେବା ବେଶୀ ଓଜନ ନେଇ ଲାଗେ ଏଇଟା ଦେଖୁନ୍ ତାର କାନି କେତେ ବଢ଼ିଆ ଲାଗୁଛି ଆଉ ଫେନ୍ସି କଟନ୍ ଏନ୍ତା କାଣା ଆଣିଲେ ତ ଟିକେ ଏଇଟା ମାଆକେ ନି ପିନ୍ଧନ୍ ବେଲେ ସେ ଲେସ୍ ଲୁସା ଥିବା କି ସେ ଯେନ୍ ଗୋଟେ ସାଇନିଂର ଚିକିକି ଧଡ଼ିର ନି ଆସି କେଁ କି ରବର୍ ପ୍ରିଣ୍ଟ ଯେନ୍ଟା ବି ଥିବା କି ନି ଟିକେ ତାଙ୍କର ଇଟା ନି ବେଲେ ଧରେଉଛେ ବୋଲବି ତାପରେ ଗଡ଼ୁଛେ ବୋଲବି ଆଉ ଥରେ ବି ହେନ୍ତା ଆଣିଥିଲି ବାକି ତାଙ୍କ ଟିକେ ଇଟା ପସନ୍ଦ ନି ଭଲ୍ ନି ଲାଗେ ତାଙ୍କୁ ବେଲେ ଏନ୍ତା ପ୍ଲେନ୍ କଟନ୍ ଏକା ଡେଲି ୟୁଜ୍ କରିପାରସନ୍ ଆଉ ସେ ଚିକିଚିକି ଧଡ଼ିଥିବା କି ବାହାରକେ ବି ତାର୍ ମାନେ ଏନ୍ତା ବିଲକୁଲ୍ ନି ପିନ୍ଧନ୍ ଗଡ଼ୁଛେ ବୋଲବି ଧରି ହେଉଛେ ବୋଲବି ଆଉ ଫେନ୍ସି କଟନ୍ କେନ୍ତା ଏନ୍ତା ଲେସ୍ର ଗୋଟେ ଟିକେ ଛୋଟ ନି ହେସି କେଁ ଛୋଟ ହେଉଛେ ବୋଲବି ତ ଏଇଟା ପ୍ଲେନ୍ କଟନ୍ ଏକା ଆଣି ଦେଇଛେ ଦୁଇଟା ଆଉ ଏଇଟା ଆଣିଛେ ଦେଖୁନ୍ ଚୁଡ଼ି ଏଇଟା ରେଡ଼୍ କଲର୍ ଚୁଡ଼ି ତ ପିନ୍ଧି ହେସି ସବୁଥି ଏକା ମିଠା ଲାଗ୍ସି ତ ଏଇଟା ଚୁଡ଼ି ବି ଆଣି ଦେଇଛେ ଚୁଡ଼ି ସେଟ୍ ଏଇଟା ଆଉ ବାବୁର ଡ୍ରେସ୍ ଆଣିଛେ ତାର ଦୁଇ ସାର୍ ଆଣିଛେ ତାର ସାର୍ଟ ପ୍ୟାଣ୍ଟ ଦୁଇ ସାର୍ ତ ଇଟା ମାନେ ସବୁ ଆଣିଛେ ଆଉ ଇଟା ଦେଖୁନ୍ ବାବୁର ଡ୍ରେସ୍ଟେ ନିକେ ଇଟା ଗୋଟେ ବ୍ଲାକ୍ କଲର୍ ଆଉ ଦୁଇଟା ପୁରା ସେମ୍ଟା ଖାଲି କଲର୍ ଅଲଗା ଅଲଗା ଅଛେ ଆଉ ଏଇଟା ଡେଲି ୟୁଜ୍ ତ ନାଇଁ ଇଆଡ଼େ ସିଆଡ଼େ ଗଲେ ଟିକେ ଟିକେ ପିନ୍ଧ୍ବା ଆଉ ବାହାରକେ ଯେନ୍ ବୁଲି ବୁଲା ଯାଏସି ମାର୍କେଟ୍ ଆଡ଼େ ଯେନ୍ ଯାଏସି ବୁଲି ବୁଲା ପିନ୍ଧ୍ବା ତ ପୁରା ସେମ୍ଟା ଏଇଟା ଯେ ଆଗାଡ଼ିଆ ବୋତାମ ଅଛି ବାବୁ ନିକେ ଟିକେ ସେ ୱାନ୍ ଥାର୍ଡ଼ ପ୍ୟାଣ୍ଟକେ ବି ତାର ପସନ୍ଦ ନି ପୁରା ଢିଲା ମେଲା ପିନ୍ଧ୍ବାର୍କେ ଚାହେଁସି ଆଉ ଏଇଟା ଦେଖୁନ୍ ସେ ଗେଞ୍ଜି କପଡ଼ାର ଜାଣିକରି ଏନ୍ତାଟା ଆଣିଛେ ଆଉ ମୋଟା କପଡ଼ାର ବି ତାହାକେ ଭଲ୍ ନାଇଁ ଲାଗେ ଖୋଲିଦିଅ ବୋଲି ଲାଗିଥିବାନ ଯେନ୍ ତାରା ଗୋଟେ ପିନ୍ଧ ତ ହେଥିର୍ ଲାଗି ପୁରା ଏଥର ନୁରି ଖୋଜି କରି ତାର୍ ଲାଗି ବି ଇଟା ଆଣିଛେ ଦୁଇଟା ପୁରା ସେମ୍ ଅଛେ ଟିକେ ଟିକେ ଖାଲି ଏଇଟା କଲର୍ ଅଲଗା ଅଛେ ନହେଲେ ପୁରା ସମାନ ଅଛେ ତ ଗୋଟେଟା ମୁଇଁ ତାହାକେ ଏଇଟା ବନ୍ଦାଲା ଦିନେ ପିନ୍ଧାମି ଆଉ ଗୋଟେ ଯେ ସେ ଏଇଟା ଦେମି ତାହାକେ ଦୁବ ଛୁଆଁଲା ବେଲେ ଦେମି ତ ଏଇଟା ମାନେ ସବୁ ଇଞ୍ଛେ ମୋର ଲାଗି ବି ଶାଢ଼ୀ ଗୋଟେ ଇଞ୍ଛେ ବାକି ମୋର ଶାଢ଼ୀ ନିକେ ଏଇଟା ବ୍ଲାଉଜ୍ ସିଲାବାର୍କେ ଦେଇଦେଲି ଦିନେ ନ ଏଇଟା ଅଛି ରବିବାର ଦିନେ ଏଇଟା ଘିନିଗୁନା ଯାଇଛେ ଆଉ ମଙ୍ଗଳବାର ଦିନେ ତ ହେଟା ଥିଲା
ପୁଅଜୁତିଆ ଥିଲା ତ ଆମେ ତ ଏଇଟା ସୋମବାର ଦିନେ ଗାଁକି ଗଲୁ ତ ସୋମବାର ଗୋଟେ ଦିନ ତାର ମାନେ ବ୍ଲାଉଜ୍ ସିଲାବାର କି ରବିବାର ଦିନ ହେଟା ଦେଇଦେଲି ଆଉ ସୋମବାର ଦିନ ସନ୍ଧ୍ୟାରେ ବି ବ୍ଲାଉଜ୍ ହେଟା ଆନିଗଲି ତ ଗୋଟେ ଦିନ ଟାଇମ୍ ଥିଲା ତ ହେଟା ଦେଇଦେଲି ବ୍ଲାଉଜ୍ ଆଉ ଆମେ ପୁଅଜୁତିଆରେ ଯେନ୍ ଶାଢ଼ୀ ପିନ୍ଧିଛେ ହେଟା ତ ଦେଖିବେ ନ ଆଉ ଏଇଟା ମୋଲି ବ୍ଲାଉଜ୍ ଗୋଟେ ଆଣିଥିଲି ଖଇରିଆ କଲର୍ ବ୍ଲାଉଜ୍ଟେ ଦରକାର ଥିଲା ବେଲେ ହେଟା ଆଣିଥିଲି ଆଉ ଏଇଟା ଥିଲା ସାମାନ ଯେନ୍ ଯେନ୍ଟା ଆଣିଛେ ସବୁ ଦେଖିଲି ଆଉ କେନ୍ତା କାଣା ଲାଗ୍ଲା ଯେ କହିବି ଆପଣମାନେ ବି ଆଉ ଭିଡ଼ିଓ ମାନେ ଆସ୍ବା ଗୋଟେ ଗୋଟେ କରି ପୁଅଜୁତିଆଟା ତାପରେ ଦୁବ ଛୁଆଟା ସବୁ ଆସ୍ବା ଆଉ ଏଇଟା ଦେଖନ୍ ମୁଇଁ ନିକେ ବାବୁ ଲାଗି ସେ ଛୋଟଟା ଯେନ୍ ନିଏ ଆସିକି ହାତେ ପିନ୍ଧିବାରଟା ଜୁତିଆ ଆସି ବେଲେ ମୁଇଁ ଆନି ପକେଇଥିଲି ଏଇଟା ଗୋଟେ ପିନ୍ଧାମି ବୋଲି ଆଉ ଏଇଟା ସେ କଲା ଜୁତିଆଟି କଲା ଏଇଟା ଗଣ୍ଠିର ଯେନ୍ ନିଏ ଆସିକି ହେନ୍ତାରେ ଆଣିଥିଲି ଘରେ ତ ବହୁତ ଟିକେ ଘିନା ହେଇଥିସି କିଛି ଘିନ୍ବାର ନିନ ଆମେ କାଁ କରବାର୍ କି ବେଶୀ ଘିନ୍ମି ତ ହେଟା ଦୁଇଟା ନ ଘିନି ଆଣିଥିଲି ଆଉ ବାବୁ ଇହାଦେ ନିକେ ମୋତେ ଜଗନ୍ନାଥଟେ ବନେଇ ଦିଅ ବଏଲା ତ ଏଇଟା ଫେର୍ ବସିକି ତାର୍ ଲାଗିଟା ଯେନ୍ତା ଜାନୁଛେ ବନଉଛେ ଆଉ ଆମର ଟାଇମ୍ ପାସ୍ ଚାଲିଛି ମାଆ ପୁଅର ତ ଏଇଟା ମୁଇଁ ବନେଇ ଦେଇଛେ ନିଜେ ଯେଇଟା କି କଲର୍ କରବା ବସିକି କଲର୍ କର ମୁଇଁ ରୁଟି କର୍ମି ଏଥର ବୋଲଛେ ଆଉ ଏଇଟା ଯେ ନିକେ ପୁରା 4-5 ଦିନ ହେଇଗଲାନ କିଛି ମୋର ବ୍ଲଗ୍ ନି ଆସୁଥାଏ ଏଇଟା ତ କହିଲି ଏଇ ଗୋଟେ ଭିଡ଼ିଓ ଲାଗିଏ କାହାକି ନି ମୋର କିଛି ଭିଡ଼ିଓ ନି ଆସିପାରୁଥାଏ ଭିଡ଼ିଓ ଆଗରୁ ଜିତିତା ବେଲେ ସିନା ଅଲଗା ଫିର୍ ବ୍ଲଗ୍ ଆସିଥିତା ଆଉ ଏଇଟା ଯେ ମୋ ନାକ୍ ଦେଖୁନ୍ ପୁରା ଏଥିରେ ପୁରା ଏଇଟା ଷ୍ଟାର୍ଟ ହଉଥିଲା ଇହାଦେ ତ ଯେନ୍ତା ହେଇଥିଲା ଯେ ନି କହୁନ ପୁରା ନାକ୍ ଭିତରେ ନିକେ ଲାଲ୍ ହେଇଯାଇଥିଲା ଆଉ ପୁରା ମୁହଁମୁହାଁ ବି ଧୋଇ ନି ହଉଥାଏ ଛିଇ ନି ହଉଥି ବିଲକୁଲ୍ ସେ ଥଣ୍ଡାରୁ ହେସି କି ଜ୍ୱରରୁ ଜ୍ୱର ହଉଥିଲେ ହେସି ପୁରା ଇ ପୁରା ଏରିଆ ପୁରା ଛିଇନି ହଉଥି ଏତିକି ପେନ୍ ଯେ ହେନ୍ତା ହଉଥିବା ବି ଆପଣମାନଙ୍କର ହେସି ମୋର ତ କେବେ କେନ୍ତା ହେନ୍ତା ମଝିରେ ମଝିରେ କେବେ କେନ୍ତା ହେଇ ହୁଆ ଯାଇସି ଆଉ ଏଇଟା ନିକେ ନେକ୍ସଟ ଦିନର ଭିଡ଼ିଓ ହେ ବେଲେ ସୋମବାର ଦିନର ସକାଳୁ ଏଇଟା ମୁଇଁ ଫେର୍ ଭିଡ଼ିଓ ବନେଇଛେ ଆଉ ଦୁଇ ଦିନଟା ଥରେକି ଦେଇଦେଇଛେ ସୋମବାର ଦିନେ ବହୁତ କମ୍ ଭିଡ଼ିଓ କରିଥିଲି ବେଶୀ କିଛି ନି କରିଥି ଆଉ ବାବୁ ଏଇଟା ସ୍କୁଲ ଯିବା ତ ତାର୍ ଲାଗି ନିକେ ମୁଁ ଏଇଟା ଟିଫିନ୍ ଏଇଟା ରେଡ଼ି କରିଦେଉଥିଲି ଏଇଟା ଆଲୁ ଭଜା କରିଛେ ଆଉ ପରଟା ବନାମି ତ ଆଲୁ ଭଜା ଏଇଟା ରେଡ଼ି ହେଇଗଲାନ ଆଉ ଇଆଡ଼େ ଏଇଟା ମୁଇଁ ପରଟା ବେଲି ଦେଉଥିଲି ପରଟା ବେଲେ ଏନ୍ତା ଗୋଲ ଗୋଲ କରି ନ ବେଲି ଦେଉଛେ ସେ ତିନି ଫୁଟିଆ କରି ଏନ୍ତା କରି ପରଟା ନି କରୁଥାଏ ଗୋଲ ଗୋଲ କରିକରି ସାଙ୍ଗେ ସାଙ୍ଗେଟା ସେକି ଶୁଖା ଦେଲି ଆଉ ପରଟା ବି ହେଇଗଲାନ ଆଉ ବାବୁଲି ଟିଫିନ୍ ବକ୍ସ ତାର ଫାଷ୍ଟ ରେଡ଼ି କରିଦେଲି ଆଉ ବାବୁ ସ୍କୁଲ ଗଲାନ ବି ତାହାକି ଫାଷ୍ଟ ନେଇଦେଲି ହେଟା ତଲକି ଟିକେ ନେଇଦେଲି ଆଉ ଫୁଲ ଫୁଲା ତୁଲି କରି ପଲେଇ ଆଇଲି ଆଉ ମୁଇଁ ପୂଜା ନି କରିଥିଲି ତାହେଲେ ଫାଷ୍ଟ ଟିଫିନ୍ଟା ବନେଇଦେଲି ବାବୁ ସ୍କୁଲ ଯିବା ବୋଲି ଆଉ ଇଆଡ଼େ ଏଇଟା ପୂଜା କରିଦେଲି ଆର୍ ପୂଜାପୂଜି କରିସାରିଲି ଆଉ ଏଇଟା ଲେମ୍ବୁ ପାଣି ଟିକେ ଗୋଇଥିଲି ପିଇବାର୍ ଲାଗି ବାବୁ ବି ଆଇଲେ ପିଇବା ତ ତାର୍ ଲାଗି ବି ସେ ହିସାବରେ ଗୁଲି ଦେଇଛେ ଆସିଲେ ଲେମ୍ବୁ ପାଣି ଟିକେ ଦେମି ବୋଲି ଆଉ ବାବୁ ବି ଏଇଟା ସ୍କୁଲରୁ ଆସିଲା ଆଉ ତାହାକିରା ପାଣି ଟିକେ ଦେଉଥିଲି ଖେଲୁଛି ଏଇଟା ଆସିଲା ଆଉ ଚେଞ୍ଜ କରିଦେଲି ନ ତାର ଡ୍ରେସ୍ ଆଉ ଆଜି କାଣା କାଣା ରାନ୍ଧିଥିଲି ଯେ ଦେଖୁନ୍ ଏଇଟା ଟିକେ ଡାଲମା ବନେଇ ଦେଇଥିଲି ସବୁ ପକେଇଥିଲି ଏଥିରେ କଦଲି ପୁଟଲ ଝୁନଗା ଆଲୁ ମାଖନ ସବୁ ଦେଇକରି ଡାଲମା ବନେଇଥିଲି ମୁନଗା ଶାଗ ଏଇଟା ରାନ୍ଧିଥିଲି ଆଜି ଆଉ ଏଇଟା କାଣାଗା ଆଲୁ ଆରୁ ଅମୃତଭଣ୍ଡାର ସନ୍ତୁଳା କରିଥିଲି ଆଉ ଡାଲମା ନିକେ ବହୁତ ବଢ଼ିଆ ଲାଗୁଥିଲା ଆଉ ହେଟା ବଡ଼ି ଟିକେ ଛାନିଥିଲି ଶାଗୁ ବଡ଼ି ଟିକେ ତ ଏଇଟା ବାଢ଼ଉଥିଲି ନିହାତି ଆଉ ବାହ୍ଲା ବେଲେ ନିକେ ଆମେ ଭିଡ଼ିଓ କରିଥିଲି ଆଉ ଏଇଟା ବେଶୀ କିଛି ଭିଡ଼ିଓ ନି କରିଥିଲି ନ ଏଇ ସୋମବାର ଦିନେ ଇହାଦେ ଇଟା ସନ୍ଧ୍ୟାରେ ଆମେ ଯିବାର୍କେ ବାହାରିଥିଲୁ ଗାଁକେ ତ ଏଇଟା କାଲି ପୁଅଜୁତିଆ ଅଛି ବେଲେ ସନ୍ଧ୍ୟାରୁ ଏଇଟା ଯାଉଛୁଁ କାଲି ଉପାସ ମୋର ସକାଳୁ ବେଲେ ମୁଇଁ ଆଉ ସକାଳୁ ନି ଜାନ ସନ୍ଧ୍ୟାରୁ ପଲାସିଁ ଭାବିଲି ଆଉ ଏଇଟା ନିକେ ବାସନ କୁସନ ଏଇଟା ଟିକେ ରଖିରୁଖା ଦେଉଥିଲି ବାହାରିଲି ଆଉ ଯେନ୍ ମଜାମଜି କରି ରଖିଥିଲି ଦ୍ୱିପହରେ ଟିକେ ରଖିରୁଖା ଦେଉଥିଲି ଚାଚୁ ଟିକେ ବନେଇକରି ପିପୁଆ କରି ଏଇଟା ଯିମୁ ଇହାଦେ ଇଟା ଏତେଟି ବର୍ଷା ହଉଥିଲା ଯେ ନିକେ ପୁରା ଆନି କହୁନ ତ ହେଟା ଟିକେ ଅଟକି ବି ଦେଲୁ ଆମେ ବାହାରିଲୁ ଆଉ ସନ୍ଧ୍ୟାବେଳେ ବି ଏଇଟା 7-7.5 ହେନ୍ତା ହେଇକି ଥିଲା ନ ବାହାରିଲା ବେଲ୍କେ ତ ବର୍ଷା ଇହାଦେ ବହୁତଟେ ଏଇଟା ହଉଥିଲା ତ ବାହାରି ବୁହୁରା କରି ଅଟକିଲୁ ଟିକେ
आ ये वीडियो टा देखोन एटा नि गे रविवार सोमवार दिन रो वीडियो इदिने एटा मे पूरा सब एडिट कर दी थी न जिन जिन टा जहा करवार देला वीडियो पूरा सेटिंग कर सार थी न आ गा के कली आ मै नि गे मंगलवार दिन सकाल ई वीडियो दे थी भी बाकी नी नी गला नी गला बेले कॉपीराइट हो गला तो हटा देखुन हे दिन डिलीट फेर कली जाइला नुआर फेर बुधवार दिन फेर दिली गाँव में तो हेन्ता भी इटा नेटवर्क नहीं आसे सकाल गोटे वीडियो दिली पोजुतिया दिन था सकाल गोटे वीडियो दिली जे नहीं ये वीडियोटा दिली जे राति जी गला सेटा फिर कॉपीराइट हो गला तो सेटा फिर डिलीट कली सोमवार दिन इटा मंगलवार दिन बुधवार दिन तापर इटा जे आज गुरुवार आईटा सब मुझे फेर एडिट करूचे आ इटा नहीं क्या बाबू इटा जाइला मार्केट के मामा लाइट के मुझे अंगूरीटा अन करी गाँ के नेबार लगे तो तार बापार सांटा जाइला आ मामा तो हेटा जरी रखी आईटा बाबू तार लगे इटा खाऊला नाशपाती भी आनी खाऊला इदे बर्षा हो अटकी छुँ अटकी छुँ अटकी छुँ बर्षा हो बर्षा भी झिली मारे तो इटा बर्षा यहाँ टी कमी यहाँ बाहर मु आज ब्लॉग के मुझे एंड करूचे कालिका फेर नुआ ब्लॉग आसपा आज घर के गल कि वीडियो नहीं बनान इने न मोर ब्लॉग के एंड करूचे तो पूजुतिया का सकाल फिर वीडियो स्टार्ट करमी आम गाँव में क्या क्या पूजुतिया हेसी देखी तो मुई रखुचे फिर गोटे नेक्स्ट वीडियो रे देखा है जिन मैं नुआ अच्छा चैनल प्लीज टी चैनल के सब्सक्राइब करी ब्लॉग देखी सारापुर लाइक टे कमेंट टे सोर करी कर दे तो मुझे रखुचे गुड नाइट बाय बाय।